ଆଜି ଆୟୁର୍ବେଦର ଘରୋଇ ଡାକ୍ତର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଘରୋଇ ଡାକ୍ତରର ଏପିସୋଡ଼ ଆମେ ଚଲେଇଛେ। ପ୍ରଥମେ ତୁଳସୀକି ବାଛି ନେଇଛେ, କାରଣ ତୁଳସୀ ହେଉଛି ସର୍ବଶ୍ରେଷ୍ଠ ବୃକ୍ଷମାନଙ୍କ ଭିତରେ ମାର ଆସନ ଲାଭ କରିଛି। ତୁଳସୀ ଚଉରାରେ ରଖି ଆମେ ତାକୁ ପୂଜା କରୁଛେ। ସେଇ ତୁଳସୀ ଦ୍ୱାରା କିପରି ଆମର ଜଟିଳରୁ ଜଟିଳ ଶ୍ୱାସ ରୋଗ ଭଲ ହୋଇପାରିବ, ତା ଉପରେ ଏଇ ଭିଡ଼ିଓଟି ଧ୍ୟାନ ଦେଇ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେଉ। ତେବେ ଶ୍ୱାସକ୍ରିୟା, ଶ୍ୱାସ ପ୍ରକ୍ରିୟାର ସମସ୍ତ ରୋଗରେ ତୁଳସୀ ପତ୍ର ଉପକାରୀ। 10-12ଟି ତୁଳସୀ ପତ୍ର, ଖଣ୍ଡେ ଅଦା ଛେଚାକୁ କପେ ପାଣିରେ ଫୁଟାଇ ଛାଣି ଚାମଚେ ମହୁ ମିଶାଇ ଉଷୁମ ଥାଉ ଥାଉ ଚା ଭଳି ପିଇଲେ ଶ୍ୱାସନଳୀ ପ୍ରଦାହ, ବ୍ରୋଙ୍କାଇଟିସ୍, ଶ୍ୱାସ, ସର୍ଦ୍ଦି, ଜ୍ୱର, କଫ ଓ ଥଣ୍ଡା ଭଲ ହୁଏ। ଏହାକୁ ପରୀକ୍ଷା କଲେ ଆପଣ ଉପକୃତ ପାଇପାରିବେ। 10-12ଟି ତୁଳସୀ ପତ୍ର, 2-3ଟି ଲବଙ୍ଗକୁ 2 କପ୍ ପାଣିରେ ପକାଇ ପିଇଲେ ସର୍ଦ୍ଦି ଜ୍ୱରରେ ତୁରନ୍ତ ଆରାମ ମିଳେ। ଏହା ବହୁ ପରୀକ୍ଷିତ। ଆପଣ ମଧ୍ୟ ପରୀକ୍ଷା କରନ୍ତୁ ଏବଂ ଘରୋଇ ଚିକିତ୍ସା କରନ୍ତୁ। ଏଥିରେ ଆପଣଙ୍କର ବିଶେଷ ପଇସା ଖର୍ଚ୍ଚ ନାହିଁ, ଆଉ ନିଜେ ନିଜର ଆପଣ ଡାକ୍ତର ହେଇପାରିବେ, ଘରୋଇ ଡାକ୍ତର ହେଇପାରିବେ। ପରୀକ୍ଷା କଲେ ଆପଣ ଜାଣିପାରିବେ। ନମସ୍ତେ।